ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଏହି ଭୁବନେଶ୍ୱରରେ ରହିଛି ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ଏହି ସଂଗ୍ରହାଳୟ ସବୁ ବର୍ଗ ଏବଂ ସବୁ ବୟସର ଜନସାଧାରଣଙ୍କୁ ଏକ ସାର୍ଥକପୂର୍ଣ୍ଣ ପରିଦର୍ଶନ କରିଥାଏ। ସ୍ଥିତ ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ, ଏହା ପରିବେଶ, ବନ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟ, ଭାରତ ସରକାର, ନୂଆଦିଲ୍ଲୀ ଅଧୀନସ୍ଥ ଜାତୀୟ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟର ପୂର୍ବାଞ୍ଚଳ କେନ୍ଦ୍ର ଅଟେ। କିଛି ସ୍ଥାୟୀ ଓ ଅସ୍ଥାୟୀ ପ୍ରଦର୍ଶନୀ ତଥା ଅନ୍ତଃ ଓ ବହି କାର୍ଯ୍ୟକ୍ରମର ସହାୟତାରେ ସାଧାରଣ ଲୋକମାନଙ୍କୁ ଅନୌପଚାରିକ ପରିବେଶ ଶିକ୍ଷା ପ୍ରଦାନ କରିବା ଏହାର ମୌଳିକ ଲକ୍ଷ୍ୟ। ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ, ଆଫ୍ରିକା ପ୍ରଦର୍ଶନୀ କକ୍ଷ ଏବଂ ଉତ୍ତର ପୂର୍ବ ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ ଏହାରି ମଧ୍ୟରେ ରହିଛି। ଏହା ସହ ପ୍ରକୃତିର ଅନୁପମ ସୃଷ୍ଟି, କଙ୍କାଳ ଓ କୀଟପତଙ୍ଗ ପ୍ରଦର୍ଶନୀ ଏବଂ ସରୀସୃପ ଓ ଉଭୟଚର ପ୍ରଦର୍ଶନୀ ବି ରହିଛି। ହାତୀ ଓ ତିମିର କଙ୍କାଳ ଦର୍ଶକଙ୍କ ପାଇଁ ରଖାଯାଇଛି। ଏହା ସହ ଶିଶୁଙ୍କ ସୃଜନଶୀଳ ଅଞ୍ଚଳ ଅନ୍ୱେଷଣ କେନ୍ଦ୍ର ବି ରହିଛି। ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ ମଧ୍ୟରେ ଶିମିଳିପାଳ ମଧ୍ୟ ଦେଇ ଚାଲିବାର ରୋମାଞ୍ଚକର ଅନୁଭୂତି, ଚିଲିକାର ସୁନ୍ଦରତା, ଭିତରକନିକାର ଐଶ୍ୱର୍ଯ୍ୟ, ଅମରକଣ୍ଟକରୁ ବଙ୍ଗୋପସାଗର ପର୍ଯ୍ୟନ୍ତ ମହାନଦୀର ପ୍ରବାହମାନଙ୍କୁ ଚିହ୍ନଟ କରିବା ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏହି ପ୍ରଦର୍ଶନୀର ଉଦ୍ଦେଶ୍ୟ। ଏବେ ଆସନ୍ତୁ ବୁଲିଯିବା ଉତ୍ତର ପୂର୍ବ ଭାରତର ଜୈବ ବିବିଧତା ପ୍ରଦର୍ଶନୀ କକ୍ଷ ଆଡ଼କୁ। ଜୈବ ବିବିଧତା ଦୃଷ୍ଟିରୁ ଉତ୍ତର ପୂର୍ବ ଭାରତର ସ୍ଥାନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ବହୁ ସ୍ଥାନୀୟ ଓ ବିରଳ ପ୍ରଜାତିର ପ୍ରାଣୀ ଓ ଉଦ୍ଭିଦମାନଙ୍କର ଗନ୍ତାଘର। ଏହି କକ୍ଷରେ କାଜିରଙ୍ଗା, ସିକିମ୍ର ତିସ୍ତା ଉପତ୍ୟକା, ପ୍ରକୃତିର ସ୍ୱର୍ଗ ନାମଦଫା, ମେଘର ନିବାସ ମେଘାଳୟ, ଭାସମାନ ହ୍ରଦ ଲୋକଟାକ, ନାଗାଲାଣ୍ଡର ଡଜୁକ ଉପତ୍ୟକା, ମିଜୋରାମର ମନୋରମ ଦୃଶ୍ୟ ଆଦିର ପ୍ରଦର୍ଶନୀ ଏବଂ ଉଭୟଚର ଓ ସରୀସୃପ ସହିତ ବହୁ ପଶୁ ପକ୍ଷୀମାନଙ୍କର ଅବିକଳ ପ୍ରତିକୃତି ଦେଖିବାକୁ ମିଳେ। ଏବେ ଆସନ୍ତୁ ବୁଲିଯିବା ଆଫ୍ରିକୀୟ ପ୍ରଦର୍ଶନୀ କକ୍ଷ। ଏହି ପ୍ରଦର୍ଶନୀ କକ୍ଷରେ ପୃଥିବୀର ବୃହତ୍ତମ ବିଲୁପ୍ତ ହାତୀ ପକ୍ଷୀର ଅଣ୍ଡା, ବହୁ ଜୀବାଶ୍ମ, ଆଫ୍ରିକୀୟ ସାଭନାର ପ୍ରକୃତ ଚିରଣ, ଆଫ୍ରିକୀୟ କଳାଗଣ୍ଡାର କଙ୍କାଳ ଏବଂ ମାଡାଗାସ୍କାରର ପ୍ରଜାପତି ଇତ୍ୟାଦି ଦେଖିବାକୁ ପାଇବେ। ଭାରତର ବିଲୁପ୍ତ ଏବଂ ବିପନ୍ନ ଜୀବଜନ୍ତୁଙ୍କ ବିଷୟରେ ଜାଣିବା ସହିତ ବିରାଡ଼ି ପରିବାର ବିଷୟରେ ଅବଗତ କରାଯାଇଅଛି। ଚିତାବାଘ ଓ କଲରାପତ୍ରିଆ ବାଘ ଏବଂ ହରିଣ ଓ କୃଷ୍ଣସାର ମୃଗ ମଧ୍ୟରେ ସମ୍ପୂର୍ଣ୍ଣ ପାର୍ଥକ୍ୟ ଦର୍ଶାଯାଇଅଛି। ପୃଥିବୀର ବୃହତ୍ତମ ଏବଂ କ୍ଷୁଦ୍ରତମ ସ୍ତନ୍ୟପାୟୀ ପ୍ରାଣୀ, ତୃଣଭୋଜୀ, ମାଂସାଶୀ, ହାଡ଼ଗିଳା ଏବଂ ବହୁତ କିଛି କୌତୂହଳପୂର୍ଣ୍ଣ ତଥ୍ୟ ଏବଂ ସୂଚନା ପ୍ରଦାନ କରାଯାଇଅଛି। ବିଭିନ୍ନ ପ୍ରକାରର ସାପ, ଝିଟିପିଟି, ବେଙ୍ଗ, କଇଁଚ ଇତ୍ୟାଦି ସଂରକ୍ଷିତ କରାଯାଇ ପ୍ରଦର୍ଶନ କରାଯାଇଛି। ମଣିଷର କଙ୍କାଳ ସହିତ ଅନ୍ୟ ପଶୁଙ୍କର କଙ୍କାଳ ତୁଳନା କରିବା, ପକ୍ଷୀର ହାଡ଼ ସହିତ ଅନ୍ୟ ସ୍ତନ୍ୟପାୟୀ ପ୍ରାଣୀ ଓ ସାପର ହାଡ଼କୁ ତୁଳନା କରିବା ଏବଂ ବିଭିନ୍ନ ପ୍ରାଣୀବର୍ଗ ମଧ୍ୟରେ ଥିବା କଙ୍କାଳର କ୍ରମ ପରିବର୍ତ୍ତନ ବିଷୟରେ ଜାଣିବା ଏହି ପ୍ରଦର୍ଶନୀର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ। କେତେକ ସାଧାରଣ କୀଟପତଙ୍ଗ ଏବଂ ସେମାନଙ୍କର ଜୀବନକାଳ ସହିତ ପରିବେଶରେ ସେମାନଙ୍କର କାର୍ଯ୍ୟକଳାପକୁ ଦର୍ଶାଯାଇଛି। ବଡ଼ ବିରୁଡ଼ି ବସା ସଂଗ୍ରହ ଚଳଚ୍ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଏହି ସଂଗ୍ରହାଳୟରେ ବୃହତ୍କାୟ ଜୀବ ତଥା ହାତୀ ଓ ତିମିର ସମ୍ପୂର୍ଣ୍ଣ କଙ୍କାଳ ସଂଗ୍ରହ କରାଯାଇ ପ୍ରଦର୍ଶିତ କରାଯାଇଛି। ପିଲାମାନେ ପ୍ରକୃତିକୁ ବୁଝିବା ଆଗରୁ ଏହି ଅନୌପଚାରିକ ପରଖ କେନ୍ଦ୍ରରେ ତାହା ବିଷୟରେ କିଛି ଜାଣିପାରିବେ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ବିଷୟରେ କିଛି ପ୍ରଶ୍ନ ଓ ମଜାଦାର ତଥ୍ୟ, ଯଥା ତିମି କେତେ ବଡ଼, କଇଁଚ ଖୋଳ ବା କେତେ ଟାଣ, ଓଡ଼ିଶାର ରାଜ୍ୟ ଫୁଲର ନାମ କ'ଣ
ইত্যাদি বিষয়ে অবগত হয়ে পারে। জিরাফর উচ্চতা সহ নিজক তুলনা করা, সমুদ্র কূলর শামুকা সংগ্রহ করা এবং সামুদ্রিক জীবনর অসরন্তি গন্তাঘর তথা বিশ্বর প্রাণী মানকর ভৌগোলিক অঞ্চল বিষয়ে জাঁপারে। যে সংগ্রহালয় আসা অসমর্থ সে পাখে পঞ্চাই ভ্রাম্যমাণ প্রদর্শনী নামক গোটিয়ে চলন্তা সংগ্রহালয়ের ব্যবস্থা করা যাই। এবে আসুন জাঁয়া সংগ্রহালয় সম্পর্কের আউ কিছু তথ্য। সংগ্রহালয়ের প্রেক্ষাড়ে দুই থর প্রকৃতি ও বন্যজন্তু বিষয়ে চলচ্চিত্র প্রদর্শিত হয়ে থাকে। পূর্বাহ্ন 11টা-12টা ও অপরাহ্ন 3টা-4টা পর্যন্ত এ প্রসারণ করা যাই। প্রত্যেক সোমবার সাধারণতন্ত্র দিবস, হোলি, রথযাত্রা, স্বাধীনতা দিবস, গান্ধী জয়ন্তী, দশহরা এবং দীপাবলি সংগ্রহালয় বন্ধ রয়েছে।